ଆଜି ଚାଲନ୍ତୁ ବନେଇବା ଗୋଟେ କଲରାର ସିକ୍ରେଟ୍ ଜିନିଷ ମାନେ ଆପଣମାନେ ରେସିପି ଦେଖିଲେ ଜାଣିପାରିବେ କଲରାରେ କୋଉ ସିକ୍ରେଟ୍ ଜିନିଷ ମୁଁ ଆଜି ବନଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ପ୍ରଥମେ କଲରାକୁ କାଟିଦେଲି ଗୋଲ ଗୋଲ କରିକି ଚୁନ ଚୁନ କରି କାଟିଦେଲି। କାଟି ସାରିଲା ପରେ କଢ଼ାରେ ତେଲ ନେଲି, ଅଳ୍ପ ଟିକେ ଜିରା ପକେଇଦେଲି, କାଟିକି ରଖିଦେଲି କଲରା ତାକୁ ମୁଁ କଢ଼ାରେ ପକେଇଦେଇ ଭଲ ଭାବେ କଡ଼କଡ଼ିଆ କରିକି ପୁରା ଭାଜିବି। ଭାଜିକି ତାକୁ ଏମିତି ଖେଳେଇ ଖୁଳାଇ ରଖୁଥିବି, ମାନେ କଲରା ଗୋଟେ ବି ଭାଙ୍ଗିବନି, ପୁରା ଗୋଟା ଗୋଟା ରହିବ। ଆଳୁକୁ ଶେଷରେ କାଟିଦେଲି। କଲରା ଭଲ ଭାବେ ହେଇସାରିଲା ପରେ ଆଳୁକୁ କାଟିଦେଲି, ତାକୁ ଏବେ କଡ଼କଡ଼ିଆ କରି ଭାଜିବି। ତାପରେ ହାଲକା ଟିକେ ଲୁଣ ପକେଇବି, ହାଲକା ଟିକେ ହଳଦୀ ଗୁଣ୍ଡ ପକେଇବି। ହଳଦୀ ଗୁଣ୍ଡ ପକେଇ ତାକୁ ଭଲ ଭାବେ ଗୋଳେଇ ଗୋଳା ଦେବି, ମାନେ ମିକ୍ସ କରି ସାରିଲା ପରେ ତାକୁ ପୁଣି ଗୋଟା ଗୋଟା କରି ଏପଟ ସେପଟ ଖେଳେଇକି ତାକୁ ଭାଜିବି। ଆଉ ଲାଷ୍ଟରେ ପକେଇଦେଲି ପିଆଜକୁ କାଟିକି ରଖିଦେଲି, ତାକୁ ପକେଇଦେଲି, ଲଙ୍କା ଗୁଣ୍ଡ ଟିକେ ପକେଇଦେଲି, ହାଲକା ଟିକେ ଲୁଣ ପକେଇ ଦେଇକି ତାକୁ ଭଲ ଭାବେ ଭାଜିକି ପୁରା ଏପଟ ସେପଟ କରିକି ପୁରା କଡ଼କଡ଼ିଆ କଲରା ହେଇଯାଇଥିବ। ଗୋଟା ଗୋଟା କଲରା ହେଇଛି, ଆଉ ବଢ଼ିଆ ଭାବେ କଲରା ବି ହେଇଯାଇଛି, ମାନେ ଟିକେ ବି ପିତା ଲାଗିବନି, କଲରା ଭାଙ୍ଗିବନି କି ଆଳୁ ବି ଭାଙ୍ଗିବନି। କେତେ ସୁନ୍ଦର ଭଜା ଲାଗିବ, ବହୁତ ଟେଷ୍ଟି। ଆପଣମାନେ ଥରେ ଏମିତି ବନାନ୍ତୁ ଆଉ ଟେଷ୍ଟ କରି କହିବେ କେମିତି ଲାଗୁଛି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍